ପ୍ରଭାବିତ କରିବ ତାପମାତ୍ରାର ପରିବର୍ତ୍ତନ? ତେବେ ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ଆମର ବିଶେଷଜ୍ଞ। ନମସ୍କାର ବନ୍ଧୁଗଣ, ମୁଁ ସିମରନ୍, ଆପଣମାନେ ଦେଖୁଛନ୍ତି ଜିଏନ୍କେ ଓଡ଼ିଆ ଚ୍ୟାନେଲ। କାୟା ମେଲାଉଛି କରୋନା ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନା ଭାଇରସକୁ ମହାମାରୀ ଘୋଷଣା କରିବା ପରେ ଏହି ଭୂତାଣୁକୁ ନେଇ ଲୋକଙ୍କ ଭିତରେ ଖେଳିଯାଇଛି କୋକୁଆର ଭୟ। କାରଣ ଏହି ଭୟଙ୍କର ଭୂତାଣୁର ଶିକାର ହୋଇ ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4000ରୁ ଅଧିକ ଲୋକଙ୍କର ଜୀବନ ଚାଲି ଯାଇଥିବା ବେଳେ ଲକ୍ଷେରୁ ଅଧିକ ଲୋକ କରୋନା ଭାଇରସର ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଉ ଏହି ତାଲିକାରେ ବାଦ୍ ପଡ଼ିନି ଭାରତ। ତେବେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଥିବା ବେଳେ ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଚିନ୍ତାର ବିଷୟ ଏହା କି କରୋନାର ଗତିରୋଧ କରିବାକୁ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରତିଷେଧକ ବା ଔଷଧ ବାହାରୁ ନାହିଁ। କେବଳ ସତର୍କତା ଏବଂ ପରିଷ୍କାର ପରିଚ୍ଛନ୍ନତା ହିଁ କରୋନାକୁ ରୋକିବାର ଏକମାତ୍ର ଉପାୟ ଅଟେ। ଠିକ୍ ସେହିଭଳି ଜଳବାୟୁ ପରିବର୍ତ୍ତନ ଦ୍ୱାରା କରୋନାକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ଯେଉଁ ଆଶା ସଞ୍ଚାର ହେଉଥିଲା, ତାହା ବର୍ତ୍ତମାନ ଅନିଶ୍ଚିତତା ଆଡ଼କୁ ଚାଲିଯାଇଛି। କାରଣ ଟାଣ ଖରା ବା ଗରମ ହେଲେ କରୋନା ଭାଇରସର ପ୍ରଭାବ କମିବାକୁ ନେଇ ଯେଉଁ ଖବର ଆସୁଥିଲା, ତାହାକୁ ଖଣ୍ଡନ କରିବା ସହିତ ତାପମାତ୍ରା ସହିତ କରୋନା ଭାଇରସର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି Indian Council of Medical Research Director General Balram Bhargava. ତାପମାତ୍ରା ହ୍ରାସ ସହିତ କରୋନା ଭାଇରସ ବ୍ୟାପିବା ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଭାର୍ଗାଭା। ଜୀବାଣୁ ବାୟୁ ମାଧ୍ୟମରେ ବିସ୍ତାର ହୋଇନଥାଏ, ବରଂ ମାନବ ସଂସ୍ପର୍ଶରେ ବ୍ୟାପିଥାଏ ବୋଲି ସେ କହିଛନ୍ତି। ତେଣୁ କେବଳ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବଳରାମ ଭାର୍ଗବା। ଏପଟେ କରୋନାକୁ ନେଇ ସତର୍କ କରାଇଛି ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ଭାରତୀୟ ଉଷ୍ମ ପାଣିପାଗରେ ମଧ୍ୟ କରୋନା ବ୍ୟାପିବାର ସନ୍ଦେହ ରହିଛି। ଗରମ ହେଲେ ଯେ କରୋନା ଭାଇରସ ପ୍ରଭାବ କମିଯିବ, ତାହା ଭାବିବା ଭୁଲ ଅଟେ। ଏ ନେଇ କେବଳ ଆକଳନ କରାଯାଉଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହିଭଳି କିଛି ସ୍ପଷ୍ଟ ହୋଇନି। କାହିଁକି ନା କରୋନା ଭୂତାଣୁ ଏକ ନୂଆ ଧରଣର ଭୂତାଣୁ ହୋଇଥିବାରୁ ତାର ପ୍ରକୃତ ଲକ୍ଷଣ ଏବେ ସୁଦ୍ଧା ବି ଜଣାପଡ଼ିନାହିଁ। ତେଣୁ ଏ ନେଇ ଅଧିକ ଗବେଷଣା ଏବେ ଜାରି ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଚୀନର ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ନେଇ ଜଣାପଡ଼ିଛି। ତେବେ ଚୀନରେ ତାପମାତ୍ରା ବଢ଼ିବା ପରେ ଆକ୍ରାନ୍ତଙ୍କର ସଂଖ୍ୟା କମିଯାଇପାରେ ବୋଲି ଅନୁମାନ କରାଯାଉଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ ଏବଂ ଏହିଭଳି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay fit and stay healthy. Bureau report, GNK TV.